নিয়া ধরুছে বাবা নিয়া সাংবাদিকକୁ মর্ডর করা পরে এই বিমারি ভୟରେ ফলে সাগরে মুখ খোলেনি বাবা হারাম দাদা বীরেন্দ্র সামন্তরায় ସବୁ ସତର୍କତା ପୋଲିସ ଆଗରେ କହି ମୋତେ ଅରେଷ୍ଟ କରେଇଲା ଦେଖିଲ ଯଦି ମୋତେ ମିଛ କହିଥାନ୍ତା ତାହେଲେ ମୋତେ 2 ବର୍ଷ କାଳ ସେଇ ଜେଲର ଚାରି କାନ୍ଥ ଭିତରେ ରହିବାକୁ ପଡ଼ିନଥାନ୍ତା ବାବୁ ଇରେ ଭଣଜା ତୋ ମାମୁଁ ଏଇ ବିଡ଼ିକା ସାଉ ଯେତିକି ନେତା ମନ୍ତ୍ରୀକୁ ହାତରେ ରଖି ଆଇନ କାନୁନ ବଦଳେଇ ଏମିତି ଚକ୍କ ଚଲେଇଲି ଯେ ଯୋଉଥିପାଇଁ ତୁ ନିର୍ଦ୍ଦୋଷରେ ଖଲାସ ହେଇଗଲୁ ହରିବିଦି ବାବୁ ବୀରେନ୍ଦ୍ର ସାମନ୍ତରାୟ ଠାରୁ ପ୍ରତିଶୋଧ ନେବି ପ୍ରତିଶୋଧ ବହୁ ବଳ ନହେଲେ ବୁଦ୍ଧି ବଳରେ ପ୍ରତିଶୋଧ ଦେବି ମାନେ ପ୍ରତିଶୋଧ ଦେବି ବାବୁ ଇରେ ଭଣଜା ପାରିବୁନି ରେ ପାରିବୁନି ଆରେ କଥାରେ ପରା ଅଛି ଚୁନୁ ମୁନିଆ କରେ କାର୍ଯ୍ୟ ବଡ଼ ବଡ଼ିଆ ଅଧିକ ଲାଜ ଇରେ ଭଣଜା ତୁ କିଛି କରିପାରିବୁନି ରେ ହଁ ବାବୁ ওই দেখো বাবু বাবু কোন করুছি ওই দেখো ଦେଖିବା ଇରେ ଭଣଜା କଣ କରୁଛୁ କି ରେ হ্যালো হবাই হবাই বিকি তো সারা কোর্টে অছো ভাই গান্ধীনগরে গান্ধীনগর তো সারা কোন করুছো ভাই আজি পরা মো জেলরে মিলে যাଉଛି ତମେ ଦୁଇଟା ଆସି ମୋତେ ରିସିଭ କରିବା ଛାଡ଼ି ତମେ ଦୁଇଟା ସେଇ ଗାନ୍ଧୀନଗରରେ କ'ଣ କରୁଛ ବେ ହଉ ହଉ ଠିକ ଅଛି ଜଲ୍ଦି ଫେରି ଆସ ଭାଇ ଅଛି ମୋ କହିବା କଥାଟା ତମେ ମନ ଦେଇକି ଶୁଣ ଭାଇ ଅଛି କେମିତି ହେଲା ବୀରେନ୍ଦ୍ର ସାମନ୍ତରାୟକୁ ତମ ଜୀବନରୁ ମରିଦିଅ ହଁ ଭାଇ ହଁ এই বিদেশি গোটিয়ে সেই জেল ভিতরে 2 ବର୍ଷ কাল রক্ষিল সেই বীরেন্দ্র সামন্তরায়কে জীবনরে মারি দিও ঠিক আছে রখুছি ভাই দেখিল বাবু তম বনজার କରାମତି ଅଛି তো দেখ তম বনজা কোন করুছি ଇରେ ଭଣଜା ତୁ କାହାକୁ ଫୋନ କଲୁ କଣ କହିଲୁ ମୁଁ ତ କିଛି ବୁଝିପାରିଲିନି ରେ ତମେ ବୁଝିପାରିବନି ବାବୁ ତମେ ବୁଝିପାରିବନି ବୀରେନ୍ଦ୍ର ସାମନ୍ତରାୟ ଆଜି ମଲା ପରେ ତା ସ୍ତ୍ରୀ ଆଉ ତା ଝିଅ ବିନ୍ଧ୍ୟ ସାମନ୍ତରାୟ ସମ୍ପୂର୍ଣ୍ଣ କୋଟିଆ ହେଇଯିବେ ତାପରେ বীরেন্দ্র সামন্তরায়র অচলাচল সম্পত্তির মালিক হব ওই বিদেশি রে ভণজা মানি গলি রে ভণজা মানি গলি তো 2 ଟଙ୍କିଆ ମୁଣ୍ଡକୁ 3 ଟଙ୍କିଆ ବୁଦ୍ଧି ଅଛି ବୋଲି ଆକୁ କହନ୍ତି ଗୋଟେ ଗୁଳିରେ 2ଟା ଶିକାର ବାବୁ বীরেন্দ্র সামন্তরায় অচি মরিব তারপরে বাবু মো খেলাটা ধীরে ধীরে করে আরম্ভ হবা ভাই মানে যেতে ভাই মানে ছেড়ে হিছতি দয়া করে বসে পড়তু ধনুর্য বাজি এ ভাই কହୁଛନ୍ତି বারবার গুরু যেতে ছেড়ে হিଥିବା লোক বসিବା ପାଇଁ କହୁ ବୋଲି ଭାଇ ମାନେ ଦୟା କରି ବସି ପଡ଼ନ୍ତୁ
ଆଉ ଯେତେ ମା ମାନେ ପଛଡ଼ା ଅଛନ୍ତି ତାଙ୍କେ ମଧ୍ୟ ବସିବାକୁ ଦିଅନ୍ତୁ। ଧନୁର୍ମାଝୀ ଏବଂ ରାୟବାଲି 100 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ। ଝିଞ୍ଜିଗଡ଼ା। କାହିଁକି ମତେ ମାରିବାକୁ ଚେଷ୍ଟା କରୁଛ? ଆରେ ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ କିଏ? আবে হরাম দাদা আমি কে তুই জানিবার দরকার নাই বে। এইটি মরিবু বে আর তোতে মারিবার শেষ করে দেবে। ନିଜ ବାପା ବସ ଲୋକକୁ ଏମିତି ମାରଧର କରୁଛ ହେଇକି ଏଇ ଭଦ୍ରକ ଦାମରେ ହାତ ଉଠେଇବନି। ତୋ ବାପାଙ୍କ ତ ମନେ ପଡ଼ିଲାଣି। ତୁ ବିବେକ ଟିକେ ବାଧା ଦେଲାଣି କେବେ? আমাকে যেতে পারি না শুনাই তোর রাস্তার তুই চল যাবে ନହେଲେ ଘଣ୍ଟା କରିବ। ସାହେବ ଆପଣଙ୍କର କିଛି ହେଇନି ତ? ନା ମୋର କିଛି ହେଇନି, ମୁଁ ସମ୍ପୂର୍ଣ୍ଣ ଠିକ ଅଛି। ସାହେବ ସେମାନେ ଆପଣଙ୍କୁ ଏମିତି ବିଷୟ ଆସିଲେ ମାରିବା ଚେଷ୍ଟା କରୁଥିଲେ କାହିଁକି? ଆଉ ସବୁ ସହର ଲୋକ ଦେଖିଲା ପରେ ବି କେହି ପ୍ରତିବାଦ କରୁନାହାନ୍ତି କାହିଁକି? ଏମାନେ କିଏ ସାହେବ? ଦେଖନ୍ତୁ ଏମାନେ କିଏ, କାହିଁକି ମତେ ମାରିବାକୁ ଚେଷ୍ଟା କରୁଥିଲେ ଏ ବିଷୟରେ ମୁଁ କିଛି କହିପାରିବିନି। ହେଲେ ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ଗୁଣ୍ଡା 2 ଜଣ ମୋ ଜୀବନ ନେଇ ଯାଇଥାନ୍ତେ। ହଁ ସାର୍, ଏମିତି ସମୟରେ ଦେବଦତ୍ତ ସାଜି ଆଜି ମୋ ଜୀବନ ବଞ୍ଚେଇ ଦେଇଛ। ତମେ କିଏ? ତମ ପରିଚୟ କ'ଣ? ବାବୁ ମୁଁ ହଉଛି ବିଶ୍ୱାସ। ଏ ମୋ ପୁଅ ବିଜୁ ଦିନେ ସଡ଼କ ଦୁର୍ଘଟଣାରେ ତା ମାମୁକୁ ଛାଡ଼ି ଆରପାରିକୁ ଚାଲିଗଲା ବାବୁ। ସେଇଥିପାଇଁ ବହୁତ ଦୁଃଖ କଷ୍ଟରେ ଚଳି ଆସୁଛୁ। ହେଲେ କେଇଟା ଦିନ ହବ ବେଳେ ବେଳେ ଛାତିରେ ଯନ୍ତ୍ରଣା ହୁଏ। ସେଇଥିପାଇଁ ମୋ ପୁଅ ବିଜୁ ଭଲ ଡକ୍ଟର ସହିତ ପରାମର୍ଶ କରିବାକୁ ଗାଁରୁ ସହରକୁ ନେଇ ଆସୁଛନ୍ତି ବାବୁ। ହେଲେ ଭଗବାନଙ୍କର ଦୟାରେ କାମଧନ୍ଦା ମିଳିଗଲେ ଏ ସହରରେ ସହଜରେ ରହିଥାନ୍ତୁ ବାବୁ। ତମ ଦେହ ଖରାପ, ତମେ ଭଲ ଡକ୍ଟର ସହିତ ପରାମର୍ଶ କରିବାକୁ ଗାଁରୁ ଏ ସହରକୁ ଆସିଛ ବାବୁ ଆଉ ଏ ସହରରେ ତମ ପୁଅ ବିଜୁ ପାଇଁ କାମଧନ୍ଦା ଖୋଜୁଛ।
কিছু দরকার নেই বাবা তুমি আজ ମୋ ଜୀବନ ବଞ୍ଚାଇ ମୋତେ ଯେଉଁ ଉପକାର କରିଛ ସେଥିପାଇଁ ତମେ ବାପ ପୁଅ ଦୁଇ ଜଣ ଆଜିଠାରୁ ମୋ ଘରେ ରହିବ ମୋରି ପାଖରେ ରହିବ ଆଉ ତମ ଦେହ ଭଲ କରିବା ଦାୟିତ୍ୱ ହେଉଛି ମୋର ନା କ'ଣ କହୁଛ ବିଜୁ? ନାହିଁ ସାହେବ ନାହିଁ, ଆମେ ଗାଧରେ ବତ ହୋଇ ବଞ୍ଚିବା ଚାହୁଁନୁ। ମୁଁ ନିଜେ କାମ ଚିନ୍ତା କରି ରୋଜଗାର କରିବି, ଆମ ବାପାଙ୍କୁ ଭଲ କରିବି ସାହେବ। ଠିକ ଅଛି ବିଜୁ, ତମେ ଯଦି ନିଜ ରୋଜଗାର ଟଙ୍କାରେ ନିଜ ବାପାଙ୍କୁ ଭଲ କରିବାକୁ ଚାହୁଁଛ ହଉ ସାର୍। ତାହେଲେ ମୁଁ ତୁମକୁ ଏଥିରେ ଗୋଟେ ସୁଯୋଗ ଦେଇପାରେ। ଏମିତିରେ ତମେ କି କାମ କରିପାରିବ ବିଜୁ? ବାବୁ ମୋ ପୁଅ ବିଜୁ ଆଗରୁ ଭଲ ଡ୍ରାଇଭର କାମ କରୁଥିଲା ବାବୁ। କ'ଣ କହୁଛ? ତମ ପୁଅ ବିଜୁ ଡ୍ରାଇଭିଂ କାମ ଜାଣିଛି? ବାବୁ ଆରେ ଏ ତ ଖୁସିର କଥା। ଦେଖ ବିଜୁ, ମୁଁ ବି ଅନେକ ଦିନ ହେଲା ଗୋଟେ ଭଲ ଡ୍ରାଇଭରଟେ ଖୋଜୁଥିଲି। ମୋତେ ଆଉ ଡ୍ରାଇଭର ଖୋଜିବାକୁ ପଡ଼ିବନି। ତମେ ଯଦି ମୋ ପ୍ରସ୍ତାବରେ ରାଜି ହବ ତାହେଲେ ଆଜିଠାରୁ ମୋ ଘରେ ତମେ ଡ୍ରାଇଭର ଭାବେ କାମ କରିବ। ତମେ ମୋ କଥାରେ ରାଜି ତ? ସାହେବ ଆପଣ କହୁଛନ୍ତି ଯେତେବେଳେ ମୁଁ ରାଜି। ଦେଖ ବିଜୁ, ଆଜିଠାରୁ ତମେ ମୋରି ଘରେ ରହିବ, ମୋରି ପାଖରେ ରହିବ। ଏମିତି ତମ ବାପା ବି ମୋ ପାଖରେ ରହିବ, ମୋରି ଘରେ ରହିବ। ବାବୁ। ଆଉ ତମେ ମୋ ଘରେ ଡ୍ରାଇଭର ଭାବେ କାମ କରିବ। ବାବୁ ତମେ ଯାହା କହିବ ତାହା କରିବୁ ବାବୁ। ଠିକ ଅଛି, ତାହେଲେ ବିଜୁ। ଡେରି କାହିଁକି? ଆରେ ଚାଲନ୍ତୁ ମୋ ଘରକୁ ଯିବା। ବିଜୁ ବାବୁ କ'ଣ କହୁଛନ୍ତି ଶୁଣିପାରୁଛି ତ? ହଁ ବାପା, ଚାଲ ବିଜୁ ଚାଲେ। ହଉ ଚାଲୁ ସାର୍। ଚାଲନ୍ତୁ ମୋ ଘରକୁ ଯିବା। হাতরে সংখ্যা চুড়ি মথা সিঁদুর নারী, হাতরে সংখ্যা চুড়ি মথা সিঁদুর নারী, কেবে পিন্ধিবি সাগরে মিলিব মো ভাগ্যরে, কেবে পিন্ধিবি সাগরে মিলিব মো ভাগ্যরে, হাতরে সংখ্যা চুড়ি মথা সিঁদুর নারী, হাতরে সংখ্যা চুড়ি মথা সিঁদুর নারী, কেবে পিন্ধিবি সাগরে মিলিব মো ভাগ্যরে, কেবে পিন্ধিবি সাগরে মিলিব মো ভাগ্যরে, মিলিব মো ভাগ্যরে।
ଯିବା ଭଲ ଲାଗେ ପୁଷ୍ଟବନ ବହିଲେ ମୋର ଓଢ଼ଣୀ ଉଡ଼ି ଯାଏ ରେ ଯାଏ ରେ ଯାଏ ରେ ସରମଲତା ପରି ମତେ ଲାଜରେ ଧରି ଯାଏ ରେ ସରମିଲତା ପରି ମତେ ଲାଜରେ ଧରି ଯାଏ ରେ କାନରେ ଝୁମ୍ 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 କାନରେ ଝୁମ୍ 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 ବାଜେ ଢୋର ବାଜେ ରେ ମିଳିବ ମୋ ଭାଗ୍ୟରେ ହାତରେ ଶଙ୍ଖା ଚୁଡ଼ି ମୋଠା ସିନ୍ଦୁର ନାରୀ ହାତରେ ଶଙ୍ଖା ଚୁଡ଼ି ମୋଠା ସିନ୍ଦୁର ନାରୀ କିଲିବି ସାଙ୍ଗରେ ମିଳିବ ମୋ ଭାଗ୍ୟରେ କେବେ ମିଳିବି ସାଙ୍ଗରେ ମିଳିବି ମୋ ଭାଗ୍ୟରେ ମିଳିବ ମୋ ଭାଗ୍ୟରେ ମତେଲ ଯୌବନ ଆସିଲା ପରେ ଲାଗୁଛି ଏମିତିଲ ନୂଆ ବସା ବାନ୍ଧିବାର ବୟସ ଆସିଲା ବାବା ମା ଘର ଦ୍ୱାର ଫିକା ଲାଗେ ମତେଲ ବାବା ମା ଘର ଦ୍ୱାର ଫିକା ଲାଗେ ମତେଲ ତାକେ ସିନ୍ଦୁର ଶଙ୍ଖା ସାଙ୍ଗ ଆସିଛି ମୋ ଭାଗ୍ୟରେ ହାତରେ ଶଙ୍ଖା ଚୁଡ଼ି ମୋଠା ସିନ୍ଦୁର ନାରୀ ହାତରେ ଶଙ୍ଖା ଚୁଡ଼ି ମୋଠା ସିନ୍ଦୁର ନାରୀ କେବେ ପିନ୍ଧିବି ସାଙ୍ଗରେ ମିଳିବ ମୋ ଭାଗ୍ୟରେ କେବେ ପିନ୍ଧିବି ସାଙ୍ଗରେ ମିଳିବ ମୋ ଭାଗ୍ୟରେ ମିଳିବ ମୋ ଭାଗ୍ୟରେ କାହିଁକିଟା କିଣିଥିଲ ସେପଟେ ତମ ଡ୍ରାଇଭର ଅପେକ୍ଷା କରି ବିରକ୍ତ ହେଉଥିବ ଜାଣିଛ ସାଙ୍ଗ ମତେ ନା ଏମିତି ନଈ ଝରଣା ଜଙ୍ଗଲ ଜାଗା ବୁଲିବାକୁ ଭାରି ଭଲ ଲାଗେଲୋ ହ୍ୟାଲୋ ବିନ୍ଧ୍ୟା ଦେଖ ସେପଟେ କଳାହାଣ୍ଡିଆ ମେଘ ଉଠେଇଲାଣି ବର୍ଷା ହବ ବୋଧେ ଜଲ୍ଦି ଯିବା ଏଇ ଦେଖ ବର୍ଷା ହେଲା ଏ ଗାଡ଼ି ବନ୍ଦ କର ବିନ୍ଧ୍ୟା ତମ ଗାଡ଼ି ପାଖରେ ଦୌଡ଼
ଆଉ ବିଜୁକୁ କହିବ ସେ ଛତା ଧରିକି ଆସୁ ମୁଁ ଗଛ ପାଖରେ ଠିଆ ହେଇଥିବି ନା ଠିକ ଅଛି। ତମେ ବି ଆସିଲ ମୁଁ ପୁରା ବର୍ଷାରେ ପୁରା ଅଦା ହେଇଯାଇଛି ଅଦା। কথা কম কবে বসছে ମୁଁ ଖୁସି ହେଲେ ତୁ ବି ଖୁସି ଲୋ। ଏମିତି କଥା କହିବାକୁ ତୋତେ କଣ ଟିକେ ଲାଜ ଲାଗୁନି? ଲାଜ କିଟିମିଟି ଅନ୍ଧାରକୁ ଘଡ଼ଘଡ଼ିର ଶବ୍ଦ ସୁଲସୁଲିଆ ପବନକୁ ଝିପି ଝିପି ବର୍ଷା ଓ ସେଇ ବର୍ଷା ବିଜା ଦେହକୁ ଦେଖିଲେ ଲାଗୁଛି ସତେ ଯେମିତି ଏ ଧରା ପୃଷ୍ଠରେ ହଲେଇ ଆସିଛି ସ୍ୱର୍ଗର ନୀଳ ପରି। ତୋର ଏତେ ସାହସ ଗୋଟେ ଝିଅ ପିଲାକୁ ଏମିତି ଅଭଦ୍ର ବ୍ୟବହାର କରିବାକୁ ତୋତେ କଣ ଟିକେ ଲାଜ ଲାଗୁନି? ମୁଁ କିଏ ତୁ ଜାଣିଛୁ ନା? ସବରେନ୍ଦ୍ର ସାମନ୍ତରାୟର ହୋଳି ଓଡିଶା କୁମାରୀ ରାଜା ଦେମା ବିନ୍ଧ୍ୟା ସାମନ୍ତରାୟ। ମୁଁ ଠିକ କହିଲି ନା? ଜାଣିଛୁ ଯଦି ଏଠାରୁ ଚାଲିଯା। ଚାଲିଯିବି? ନାଇଁ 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 ମୋ वाला गंगा कूलକୁ ଆସି ପାପ ନଦୀ ଚାଲିଯିବି। ନାଇଁ ନାଇଁ ତୁ ରାସ୍ତା ଛାଡ କହୁଛି। ମୋ ଗାଲରେ ପଡେ থাপ্পড় মারিল থাপ্পড় আছে দেখ ওই বিদেশি তরে অবস্থা অবনতি করিব। हराम दादा तू मसला बसबे गटे निराश इज्जत को बर्बाद करे चेष्टा करूछु। ମୋ କାମର ବାଧା କଥା ତ ରାସ୍ତାରେ ତ ସୁନା ପିଲା ପରେ ଚାଲିଯିବ। कौन तो धमक रे अबे झियो बिना तोड़ा हटा करे मौत की जगह चेष्टा करना बे दाम मस्त
ମା ସେତେ ସାମ୍ନା କରିକି ଦେଖ ସେ କଥା ଭକିର ବାଘ ଭକିର ବାଘର ଘାଟର ମାଂସ ଚଳେଇ ଦେବେ ଏ ବାଘଟା ମରିଯାଏ ପଛେ ଘାସ ଖାଇଦେବା ପାଇଁ ମାଂସ ଦରକାର କଞ୍ଚା ମାଂସ ଦରକାର আবে বুঝেছে তুমি বিচুক চিনি নেবে হাত লেগেবু তো ମୁଁ ତ ଏମିତି ମାରିବି ତ ମୁହଁରେ ରାକ୍ଷା ବଦଳି ଯିବ ଦେଖନ୍ତୁ ଏ ଜାଗାଟା ମୋର ଭୟ ନୁହେଁ ଆଉ ତମେ ଏପଟେ ବୁଲିବା ଚାଲି ଆସିଲ ତମ ସାଙ୍ଗମାନେ ବର୍ଷା ପୂର୍ବରୁ ମୋ ଗାଡ଼ି ବାଚ ପହଞ୍ଚିଗଲେ ହେଲେ ଏଠୁ ତମେ କଲ୍ କରିଥିଲ ସରି ଆଇ ଏମ୍ ଭେରି ଭେରି ସରି ମୋର ଭୁଲ ହେଇଗଲା ହଉ ହେଲା ବହୁତ ଡେରି ଗଲାଣି ଚାଲନ୍ତୁ ଯିବା ଚାଲ ହଉ ଚାଲନ୍ତୁ ରହିଯା ତୋ ପଛରେ ଧାଇ ମୁଁ ଯେତିକି ଚିକେନ ମଟନ ଖାଇଥିଲି ସବୁ ଖାଲି ହେଇଗଲା ଭଣଜା କଣ ହେଇଛି ଭଣଜା ଏମିତି ବାୟା କୁକୁର ପରି ହଉଛୁ ଭଣଜା ସହର ଅଞ୍ଚଳ ଏମିତି ମରିଲା ସହିଞ୍ଜ ପାଇଁ ମତେ ଘରେ କୁକୁର ପରିବାର ମାରିଲା ବାବା ହେ ସବୁ ଯୋଉ କଥାଟା ମୁଁ ପରେ ବୁଝିବି ବାବା সবিন্ত কব বড় বড় কৌশল নিজর করিবি বাবু নিজর করিবি রে ভজা পারিবুনি আরে কথারে পড়া ଅଛି গরজিলা মেঘ বরসে নাই ଆଉ ଭୁକିଲା କୁକୁର କାମୁଡ଼େ ନାହିଁ ହାଇ ମୋଟା ରଟା ହେଇଛୁ ପାଙ୍ଗୁଆ ଖାଇ ও বাবু বাবু ভজা হবে কোন করিব বাবু ওর কিন্তু ভিন্দা দরকার বাবু ভিন্দা দরকার ମିଳିଯିବ ଫଟକିରି ମିଳିବ ସଟକିରି ମିଳିବ ଫଟାଫଟ ମିଳିବ ରେ ଭଣଜା ଖାଲି ଠାରେ ଏମିତି ରାଉ ହେଲେ କିଛି କରିପାରିବୁନି ରେ କିଛି କରିପାରିବୁନି ও বাবু তাহলে তবে কুয়া বাবু তবে যা করিব তা হি হব রে ভଣଜା କଣ କରିବ କଥାରେ ପରା ଅଛି ଧୀର ପାଣି ପତର କାଟେ ଖାଲି ଠାରେ ଏମିତି ବାଣ ଫୁଟିଲା ପରି ଢୋଢା ହେଲେ କିଛି କରିପାରିବୁନି ରେ କିଛି କରିପାରିବୁନି তাহলে কুয়া বাবু তাহলে কো আমি এবার পুଣି কଣ କରିବା রে ভଣজা ସେଦିନ ସେଇ ବୀରେନ୍ଦ୍ରକୁ ମାରିବ କଥା କହୁଥିଲୁ ସେଇ ବୀରେନ୍ଦ୍ର ତ ବଞ୍ଚିଗଲା ଭଣଜା କଣ ହେଲା ଭଣଜା କଣ ହେଲା ওই বাবু ଭଣଜା এইটা কুয়া বাবু କଣ କଲେ ସେ ବୀରେନ୍ଦ୍ର ସାମନ୍ତରାୟକୁ ମାରିପାରିବା ମାରିବା ସହଜରେ ମାରିପାରିବା ମରିବ ସେ କଥାଟା କୁହ ବାବୁ ରେ ଭଣଜା
তো মামু এই বিড়িকা সাউ উপুকা মিলিলে পাঙ্গুয়া খাও হউথুব রাউ রাউ হবো। যা কইব তা হউ ইরে ভণজা হবো। তুমর গোটে বলি ভণজারে মাত্র একমাত্র ভণজা তଳେ ছ নাই কি উপরে ন নাই ମୋ ଆଗକୁ নাই କି ମୋ ପଛକୁ নাই ଇରେ ଭଣଜା ମୁଁ ଗୋଟେ କଥା କହିବି ଶୁଣିବୁ ବହୁତ ହବ ଜଲ୍ଦି କୁହନ୍ତୁ ଇରେ ଭଣଜା ମାମ ଆ ପାଖକୁ ଆ ଇରେ ଭଣଜା ଆମକୁ ଯେମିତି ହେଲେ ବି ସେଇ ବୀରେନ୍ଦ୍ର ଘରେ ଏଣ୍ଟ୍ରି କରିବାକୁ ପଡ଼ିବ ବୁଝିଲୁ ତାପରେ ସେଇ ବୀରେନ୍ଦ୍ରକୁ ମାରି ତା ଯେତିକି ସମ୍ପତ୍ତି ବାଡ଼ି ଅଛି ଆମ ନାଁରେ କରିବାକୁ ପଡ଼ିବ ତାପରେ ତ ହାଇ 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 ମୋଟା ରୋଟା ହବା ବାଙ୍ଗୁଆ ଖାଇ ମାମ ଭଣଜା ତମ ଠିକ କହିଲ ମାମ ଭଣଜା ତମ ଠିକ କହିଲ ସହଦେବ ଆମେ ବୀରେନ୍ଦ୍ର ସାମନ୍ତରାୟକୁ ଆମ ନିଜ ଲୋକ ହେବା ପାଇଁ ଚେଷ୍ଟା କରିବା ଚେଷ୍ଟା କରିବା ତାପରେ ମାମ ନଈ ପଡ଼ିଥିବା ଯେତିକି ବେଳେ ବିଦାୟ ମାରିବା ସେତିକି ବେଳେ ଆରେ ହେ ବିନୟ ଆମ ଝିଅ ବିନ୍ଧିବା ପାଇଁ ଅନେକ ଜାଗାରେ ଭଲ ଭଲ ପ୍ରସ୍ତାବ ଆସୁଛି ଏମିତିରେ ଝିଅର ବୟସ ବି ହେଇଗଲାଣି ମୁଁ କ'ଣ କହୁଥିଲି କି ଉପଯୁକ୍ତ ପ୍ରସ୍ତାବଟା ଦେଖି ବିନ୍ଧ୍ୟାର ବାହାଘର ସାରିଦେବା ନା କ'ଣ କହୁଛ ବିନୟ ମୁଁ କ'ଣ କହୁଥିଲି କି ପିଲା ଏବେ ପାଠ ପଢୁଛି ତା ପାଠ ପଢା ସରୁ ତାପରେ ତା ବାହାଘର କଥା ଚିନ୍ତା କରିବା ନା କ'ଣ କହୁଛ ଦରକାର ନାହିଁ ବିନୟ ଆମ ଝିଅ ବିନ୍ଧ୍ୟା ଯେତିକି ପାଠ ପଢ଼ିছে ସେତିକି ଯଥେଷ୍ଟ ଅଧିକ ପାଠ ପଢ଼ିବା କିଛି ଆବଶ୍ୟକ ନାହିଁ ଆରେ ଅଧିକ ପାଠ ପଢ଼ିବା ଭିତରେ କିଛି ଯଦି ଅଘଟଣ ଘଟିଯାଏ ତାହେଲେ ଦାୟୀ କିଏ ରହିବ ତମେ ନା ମୁଁ ନା ଏ ସମାଜ ଓହୋ ତମର ଯାହା ଇଚ୍ଛା ସେଇଆ କର ମୋର କିଛି କହିବାର ନାହିଁ এই নিয়ম কিছু গোটে খাই নিয়ম কোন গোটে খাই নিয়ম ବିଶ୍ୱାସ କାକା নিয়ম তুমি মতে এমিতি বিরক্ত করনি ମୁଁ ସେଇଟା ଖାଇବିନି ମାନେ ଖାଇବିନି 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 এই নিয়ম কোন গোটে খাই নিয়ম নিয়ম কালিটু কিছু খাইনু এই নিয়ম ଆରେ ମା ବିନ୍ଧ୍ୟା କ'ଣ ହେଇଛି ରେ ମା ମୋ ସୁନା ଝିଅଟା ଏମିତି କାହା ଉପରେ ରାଗି ଯାଇଛି ରେ ମା କ'ଣ ହେଇଛି अरे माँ बिंदिया मो सुना छेड़ा रागिछु बोली कौन खाइबुनी खाइने माँ? खाइदेलो माँ खाइ दे नहीं माँ तू खाइबिनी माने खाइबिनी बिंदिया ଆରେ ହେ ମା ତୁ କାହା ଉପରେ ଏମିତି ରାଗି ଯାଇ ଖିଆପିଆ କରୁନି ମୁଁ କ'ଣ ଜାଣିପାରେ କି ଆରେ ତୁ କିଛି କହୁନୁ ବିଶ୍ୱାସ କ'ଣ ହେଇଛି ବିଶ୍ୱାସ ଝିଅଟା କାହା ଉପରେ ଏମିତି ରାଗି ଯାଇ ଖିଆପିଆ କରୁନି କ'ଣ ହେଇଛି କଥା କ'ଣ কথা কোন কি শান্তে ইন্ডিয়া মা দিওমাଳି ଯିବା ପାଇଁ ବିଜୁକୁ କହିବାରୁ ବିଜୁ ଶାନ୍ତ ବିନା କୁଆଡ଼େ ଯିବା ପାଇଁ ମନା କରିବାରୁ ବିନ୍ଦିଆ ମା ରାଗିକି କିଛି ଖିଆପିଆ କରୁନାହାନ୍ତି ଶାନ୍ତ ଓହୋ ଝିଅଟା ତାହେଲେ କୋରାପୁଟର ଦେଓମାଳି ବୁଲିଯିବ ଏଇଥିପାଇଁ ଝିଅଟା ରାଗି ଯାଇଛି ବିଜୁକୁ କହିଛି ବିଜୁ କହିବାରୁ ବିଜୁ ମନା କରିବାରୁ ବିନ୍ଦିଆ ମା ରାଗିକି କିଛି ଖିଆପିଆ କରୁନାହାନ୍ତି ଶାନ୍ତ ଓହୋ ଦେଓମାଳି ଯିବା ପାଇଁ ବିଜୁକୁ କହିଛି ବିଜୁ ମନା କରିଛି ହଁ। ସେଥିପାଇଁ ଝିଅଟା ରାଗି ଯାଇ ଖିଆପିଆ କରୁନି ନା ହଁ, ସାର୍। ଆରେ ହେ ମା ବିଜୁ ତ ଯାହା କହିଛି ଠିକ କହିଛି ରେ ମା पापा तमे भी ताहेले मते देवमाली जीवा पई अनुमति दियो बापा ଏ ମା प्लीज बापा ଏକୁଟିଆ ଯିବାଟା ଭଲ प्लीज ନୁହଁ ରେ ମା ଠିକ ଅଛି ରେ ମା ଠିକ ଅଛି ମୁଁ ତତେ ଅନୁମତି ଦେବି ରେ ମା ତତେ ବିଜୁ ଦେଓମାଳି ବୁଲେଇ ଆଣିବ तमे सत कहछ बापा ହଁ ରେ ମା ना मो देखुछि तोते भी से केला करिबारु तो दिन को दिन छोट पिला हे जाउछु तू देवमाली जीवनी माने हां तू जीवनी ତମେ ଠିକ କହୁଛ ଶାନ୍ତିଣୀ
ଦେଓମାଳି ପୁଣି ଏତେ ଦୂର ବାଟ ବିଶ୍ୱାସ କାକା ମା ମୋର କିଛି ହବନି ଗାଡି ନାହିଁ ଏ ମା। ତମ ପବିଜୁ ମୋ ସହିତ ଏକୁଟିଆ ଯିବ। ଯିବାଟା ଭଲ ନୁହେଁ ରେ ମା ଆମେ ଭଲରେ ଯାଇ ଭଲରେ ଫେରି ଆସିବୁ ଏ ବିଶ୍ୱାସ ମା। କାକା ବାପା ତମେ ବିଜୁକୁ କୁହ ନା ବାପା ସେ ଆମକୁ ଦେଓମାଳି ବୁଲେଇ ଆଣିବ यस माय चाइल्ड मो बिजु को अनुमति देबी से तो निश्चय कोरापुटर देवमाली बोले आनिबा एथर खुशी ता ହଁ ବାପା ठीक अछि रे ए विश्वास शांत जा है। बिजु को कहिबु जा अरे साहंत डाकु अरे बिजु को पठेई देबु अरे जा ଠିକ ଅଛି ଶାନ୍ତେ ମୋ ପୁଅ ବିଜୁକୁ ପଠେଇ ଦେଉଛି अरे ठीक अछि जा अरे बाबिंद्रा बिजु आसले ताको मु कहिबी तते से निश्चय देवमाली बोले आनिबो ତମ ମୁଣ୍ଡ ଫୁଣ୍ଡ କର ହେଇଗଲା ନା କର ତମେ ବି ଏକୁଟିଆ ଝିଅକୁ ପୁଣି ଡ୍ରାଇଭର ସହିତ ଦେଓମାଳି ଯିବା ପାଇଁ ଅନୁମତି ଦଉଛ ସାହେବ ମୋତେ ଡାକିଲେ କି अरे हे बिजु कथा कौन की बिजु झीटा देखो केमी रागी जाइए कहीं रागी जानु କାହିଁକି ସାର୍ अरे से पर तो देवमाली बुले आने को कही तू ताको मना करिचु से झीटा रागी जाई खियापिया करूनी ହଁ ସାର୍ अरे मु कहूँ आज तू फ्री अच्छु तो ହଁ ସାର୍ ताहले तुम्हें तो देवमाली बुली आस ସାହେବ ସାନ ସାହେବାରୀକୁ ଦେଓମାଳି ବୁଲେଇଲି ସତ କିନ୍ତୁ କିନ୍ତୁ ବିନ୍ଦୁ କିଛି ନାହିଁ ବାପାଙ୍କ ଅନୁମତି ମିଳି ସାରିଛି ତମେ ଦେଓମାଳି ବୁଲେଇ ଆଣିବ ଠିକ ଅଛି ସାହେବାରୀ ତାହେଲେ ଚାଲନ୍ତୁ देख बिजु तो ऊपर मो भरोसा विश्वास करी मो झील को तो सहित देवमाली पठाऊची ହଉ ସାର୍ देखिकी गाड़ी ड्राइविंग करिवो ହଉ ସାର୍ आउ तमे शीघ्र जाई शीघ्र फेरी आसीबो जमारो डेरी करिवने ଠିକ ଅଛି ବାପା अरे बा तमे शीघ्र गले तो शीघ्र फेरी आसीबो ହଁ ବାପା ତାହେଲେ ଆମେ ଆସିଛୁ ବାପା ठीक अच्छी चलो देखो विनय झीटा दिन के दिन बहुत बुलाबुली करुच्ची केतबेले जे अन्य झील परी भूल रास्तार पाद दे ता बापा मार मान सम्मान सारीदेव यही डरटा मत प्रति मुहूर्त घाइला करुच्ची खाली तारी खुशी पाई मु ताको किसी गारण कर पारुनी कहीं ना छ नाई कि न नाई गोटे बोली झील मोर ଖାଲି ତମରି ପାଇଁ ଖାଲି ତମରି ପାଇଁ ଝିଅଟାକୁ ତମେ ବେଶୀ ଗେଲା କରିବାରୁ ଝିଅଟାର ମୋ ବଢି ବଢି ଯାଉଛି ବୁଝିଲ ତ से मो डिसीजन नहीं सारी विनय एमती तो अनेक गुड़िए प्रस्ताव आसूची गोटे भल प्रस्ताव देखिए वर्षक भितर बिंदियार बाहाघर सारीदवा ଭିତରକୁ ଆସିପାରିବୁ କି ଆରେ ସାଙ୍ଗ अरे सांग व्हाट ए सरप्राइज आस विनय देख किए आसुचंती तुमको मो जहा कथा सब बेले कुहे ये होचते मो पिला दिन सांग विक्रम बलियार सिंह नमस्कार आ अंके होचंती तांको धर्मपत्नी नमस्कार नमस्कार असं संपितर कसं अरे सांग ସାଙ୍ଗ कौन नाई खबर नाई भाउज सहित हठात मो घर को कथा कौन सांग ସାଙ୍ଗ ଆମେ ଯୋଉ କଥା କହିବାକୁ ତମ ଘରକୁ ଆସିଛୁ ସେ କଥା କେମିତି କହିବି କ'ଣ କହିବି ମୁଁ କିଛି ଭାବି ପାରୁନି ସାଙ୍ଗ ମୁଁ କିଛି ଭାବି ପାରୁନି अरे एथिरे भाबिबार न भाबिबार कौन अच्छे सांग ସାଙ୍ଗ तू पर मो पिला दिन सांग ହଉ ସାଙ୍ଗ आ जो कथा कहवा पाई मो पाख को आसीच सेही कथा न कही कहीं तू संकोच करुचु अरे कह सांग कह कहीं एमती मो पाखे कौन काम पड़गला जे हठात भाउज सहित चली आसिल ସାଙ୍ଗ अरे कथा कौन कह ତାହେଲେ ତାହେଲେ ଶୁଣ ସାଙ୍ଗ ମୁଁ କହୁଛି ଶୁଣ अरे कह ଶୁଣ ସାଙ୍ଗ କହୁଛି तुम झियो हाथ मागे मन कर नाही दुख सुख बांटी नवा जुग जुग पाई तुम झियर हाथ मागे मन कर नाही दुख सुख बांटी नवा
ଯୁଗ ଯୁଗ ପାଇଁ ସାଙ୍ଗରୁ ସମତି ହବା ସାଙ୍ଗରୁ ସମତି ହବା ଥିଲ କଥା ଦେଇ ତୁମ ଝିଅ ହାତ ମାଗେ ମନା କର ନାହିଁ ଦୁଃଖ ସୁଖ ବାଣ୍ଟି ନବା ଯୁଗ ଯୁଗ ପାଇଁ ଦୁଃଖ ସୁଖ ବାଣ୍ଟି ନବା ଯୁଗ ଯୁଗ ପାଇଁ ଠାକୁର ଘରେ ଗୀତା ପଢ଼ିବ ଚଉରା ମୂଳେ ଦୀପ ଜାଳିବ ଶାଶୁ ଶ୍ୱଶୁର ମାନି ଚଳିବ ପିତୃ ଲୋକଙ୍କୁ ପିଣ୍ଡ ବାଢ଼ିବ ମାର୍ଗଶିରରେ ମାଣ ବସେଇ ଲକ୍ଷ୍ମୀ ପୂଜିବ ରୁବାରେ ଯାଇ ପୁଅ ଝିଅର ଜନ୍ମ ଦେଇ ସେଦିନ କ୍ଷୀର କତାଟେ ଦେଇ ତିଥିବାର ଲଗ୍ନ ନେଇ ତିଥିବାର ଲଗ୍ନ ନେଇ ବହୁ କରିଲେ ମୋହି ତୁମ ଝିଅ ହାତ ମାଗେ ମନା କର ନାହିଁ ଦୁଃଖ ସୁଖ ବାଣ୍ଟି ନବା ଯୁଗ ଯୁଗ ପାଇଁ ଦୁଃଖ ସୁଖ ବାଣ୍ଟି ନବା কথাটা শুনি মনা করিবনি সাঙ্গ মনা করিবনি আমাকে বহুত কষ্ট লাগিব ଆମେ ବହୁତ ଆଶା ନେଇ ତମ ଘରକୁ ଆସିଛୁ ତମ ଝିଅ ଆମ ପୁଅ ବିନୋଦ ପାଇଁ ବୋହୁ କରି ନେଇଯିବୁ ତମେ ମନା କରିବନି ଆମେ କାହିଁକି ମନା କରିବୁ ନାଇଁ ନାଇଁ ଆମେ ମନା କରିବୁନି ନା କଣ କହୁଛ ତମେ ଆରେ ହେ ସାଙ୍ଗ ସାଙ୍ଗ ତୁ କେମିତି ଭାବିନେଲୁ ସାଙ୍ଗ ତୋ ମୋହର ଏଇ କଥାଟା ଶୁଣିଲା ପରେ ମୁଁ କ'ଣ ମନା କରିପାରିବି ସାଙ୍ଗ ଆରେ କିଛି ସମୟ ପୂର୍ବରୁ ଆମେ ବିନ୍ଧ୍ୟାର ବାହାଘର ବିଷୟରେ କଥା ହେଉଥିଲୁ ଓ ସାଙ୍ଗ ତମେ ଭାଉଜ ସହିତ ହଠାତ୍ ମୋ ଘରକୁ ଆସି ପହଞ୍ଚିଗଲ ସାଙ୍ଗ ପୁଣି ଏମିତି ଗୋଟିଏ ପ୍ରସ୍ତାବ ନେଇକି ଓ ସାଙ୍ଗ ଆରେ ଏମିତି ଗୋଟିଏ ଭଲ ପ୍ରସ୍ତାବକୁ ମୁଁ ହାତ ଛଡ଼ା କରିବି କାହିଁକି ସାଙ୍ଗ ମୁଁ କଥା ଦଉଛି ସାଙ୍ଗ ମୋ ଝିଅ ନିଶ୍ଚୟ ତମ ଘରକୁ ବୋହୁ ହେଇକି ଯିବ ଓ ସାଙ୍ଗ ସାଙ୍ଗ ତାହେଲେ ଆମେ ବହୁତ ଖୁସି ସାଙ୍ଗ ବହୁତ ଖୁସି ଆରେ ମୁଁ କ'ଣ ଦୁଃଖ କରୁଛି ତୁ ଯେତିକି ଖୁସି ତାଠାରୁ ମୁଁ ଦି ଗୁଣ ଖୁସି ସାଙ୍ଗ କାହିଁକି ଜାଣିଛୁ ଆରେ ଆଗରୁ ଆମେ ସାଙ୍ଗ ହେଇକି ଥିଲୁ ବର୍ତ୍ତମାନ ଆମେ ସମୁଦି ଆମେ ସମୁଦି ମୁଁ କାହିଁକି ମନା କରିବି ଦେଖ ଭାଉଜ ତମେ ବହୁତ ଆଶା ନେଇ ମୋ ଘରକୁ ଆସିଛ ନା ମୁଁ ତୁମ ଆଶାକୁ କେବେ ବି ନିରାଶା କରିବିନି ମୁଁ ମୋ ଝିଅ ତମ ଘରେ ନିଶ୍ଚୟ ବୋହୁ ହେଇକି ଯିବ ନା କ'ଣ କହୁଛ ଦେଇଦେବ ଦେଖ ଆମେ ଏ ବାହାଘର ବିଷୟରେ ଘରେ ବସି ଆଲୋଚନା କରିବା ଓ ସାଙ୍ଗ ଚାଲ ଘର ଭିତରକୁ ଚାଲ ଏ ବିନୟ ଭିତରକୁ ଏତେ ଦିନ ପରେ ଆସିଛ ଯଦି ଖିଆପିଆ କରିକି ଯିବ ଆଉ ଚାଲ ଘର ଭିତରକୁ ଚାଲ
আমার দেহ মালি দেখি দেখা বলি বলি সবনে সুন্দর বলি আইবে লোক দেখু বলি এটা আমার দেহ মালি দেখি দেখা বলি বলি সবনে সুন্দর বলি আইবে লোক দেখু বলি গতল ঠেলা ঠেলি মালে মালে ফড় ফড়ি গতল ঠেলা ঠেলি মালে মালে ফড় ফড়ি টগর চহটে বলি দেখি দেখা বুলি বুলি এটা আমাদের মালি দেখি দেখা বুলি বুলি দেখি দেখা বুলি বুলি টাকাই পকাইলাস রে টকিমান হ্যাঁ କାହିଁକି ତମେ ବନ୍ଦ କରିଦେଲ ଏ କୋରାପୁଟିଆ ନାଚ ଗୀତ ଦେଖିବାକୁ ମତେ ଭାରି ଭଲ ଲାଗେ ସାନ ସେବଣୀ ତମେ କେ ନାଚିବ ଏ ନାନୀ ତମେ ଆଇବା ପାଇଁ ଏକା ଆମର ଡ୍ୟାନ୍ସ ବନ୍ଦ କରିଦେଲୁ ଆମର ସଙ୍ଗେ ଡଗାଇ ସାକି ଆମର ସଙ୍ଗେ ଜାନା ବୋଲି ଆଶା ନହେଲେ ନ ଆଶା ଏ ଟକିମାନ ଆମର ସଙ୍ଗେ ଡଗାଇବେ କୋନ ରେ ए टोकी आमर करा पूजा जनता नाचो की आले आते बे सिखाई देबू आ बाबा आमर करा आमे करब हमर ओडिशार ऊंचा पर्वत एटा काए देवमाली জয়পুর থানো আমরা গলা বেলে বাটে পড়োশি কুন্দুলি সান বড় পর্বত পালি পালি বলি আশা বাবু ডাকিলেলি গাড়ি ঘোড়ার নে আশা বগি করি নইলে আশা চালি চারি আমার ওড়িশার উঁচা পর্বত এটা গায়ে দেওমালি জয়পুর থানো আমরা গলা বেলে বাটে পড়োশি সিন্দুলি সানা বড় পর্বত পালি পালি বলি আশা বাবু ডাকি দেলি গাড়ি ঘোড়ারে আশা বগি করি নলে আশা চালি চালি গাড়ি ঘোড়ারে আশা বগি করি নলে আশা চালি চালি বদল ঠেলা ঠেলি মালে মালে ফল ফড়ি বদল ঠেলা ঠেলি মালে মালে ফল ফড়ি টগর চহটে বলি দেখে দেখা বুলি বুলি এটা আমাদের মালি দেখে দেখা বুলি বুলি দেখে দেখা বুলি বুলি
ସବୁଲେ ଉଠିଆ ଆମର ଖାଦି ମାଣ୍ଡିଆ ପକନାକେ ପୂଜା ବିଧି କରି ମାରିବୁ ଆମେ ମୁଣ୍ଡିଆ ଡଙ୍ଗର ପର୍ବତ ଆମର ବସାପତ ଖାଇବୁ କାନ୍ଦା କୁଲିଆ ନିରହ ନିର୍ମାୟା ବଡ଼ ଦୟାବନ୍ତ ନହୁଟ କପଟିଆ ଆମେ କୋରାପୁଟିଆ ସବୁଲେ ଉଠିଆ ଆମର ଖାତି ମାଣ୍ଡିଆ ଆମେ କୋରାପୁଟିଆ ସବୁଲେ ଉଠିଆ ଆମର ଖାତି ମାଣ୍ଡିଆ କୁଟୁମ୍ବ କୋନାକେ ପୂଜା ବିଧି କରି ମାରିବୁ ଆମେ ମୁଣ୍ଡିଆ ଡଙ୍ଗର ପର୍ବତ ଆମର ବସାପତ ଖାଇବୁ କାନ୍ଦା କୁଲିଆ পর্বত আমার বসাপত খাইছি কান্দা কুলিয়া নিরহ নির্মায়া বড় দয়াবত নহুট কপটিয়া কতল ঠেলা ঠেলি মালে মালে ফল ফড়ি কতল ঠেলা ঠেলি মালে মালে ফল ফড়ি টগর সহটে মরি দেখে দেখা বুলি বুলি এটা আমাদের মালি দেখে দেখা বুলি বুলি দেখে দেখা বুলি বুলি ଦେହମାଳି ହଉଛି ସୌନ୍ଦର୍ଯ୍ୟ ଅନୁଭବର ଏନ୍ତୁଳିଶାଳ। ଏଠି ଯିଏ ଥରେ ଆସେ ନା ସେ ଆଉ ଫେରିଯିବାକୁ ଜମାରୁ ଇଚ୍ଛା ହିଁ କରେ ନା। ଦେଓମାଳି ପର୍ବତର ଶିଖରେ ଠିଆ ହୋଇ ଏଇ ଚାରିଆଡ଼େ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ଆକାଶ ଓ ପର୍ବତର ମିଳନ ହଉଛି। ସୋ ବ୍ୟୁଟିଫୁଲ। ମତେ ତ ଯିବା ପାଇଁ ଜମାରୁ ଇଚ୍ଛା ହିଁ ଲାଗୁନି। ସାନ ସାଇବାଣୀ, ଏଥର ମନ ଶାନ୍ତି ହେଲା ତ? ତମେ ତ ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିସାରିଛ, ଏବେ ଚାଲନ୍ତୁ ଯିବା। ବିଜୁ, ଏ ଦେଓମାଳି ବୁଲି ଆସିବାର କାରଣ କଣ ତୁ ଜାଣିଛୁ? ହଁ, ଏ ଦେଓମାଳି ହଉଛି ଆମ ଏଇ ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ। ଏଠାରେ ସମସ୍ତେ ଏ ଦେଓମାଳି ସୌନ୍ଦର୍ଯ୍ୟ ଉପଭୋଗ କରିବା ଆସନ୍ତି। ସେ ସବୁ ନୁହେଁ ବିଜୁ, ମୁଁ ତମକୁ ମୋର କିଛି କହିବାର ଅଛି। କଣ କହୁନ? ମୁଁ କଣ ମନା କରୁଛି? କଣ କହିବି, କେମିତି କହିବି, ଆଉ କୋଉଠୁ ଆରମ୍ଭ କରିବି? ହଁ, ଆଉ କେମିତି ଆରମ୍ଭ କରିବି? ଦେଖ, ଯାହା କହିବାର ଅଛି ଜଲ୍ଦି କହ। ଆମ ପାଖରେ ଜମା ସମୟ ନାହିଁ। ସେମାନେ ସାଇ ସାଇବାଣୀ ବହୁତ ବ୍ୟସ୍ତ ହଉଥିବେ। ମୁଁ କଣ କହୁଥିଲି କି ବିଜୁ? କଣ କୁହ? ମୁଁ ତମକୁ ଭଲ ପାଏ। ଓ, এই কথা କହିବା ଏତେ ସମୟ? ଆରେ ଭାলোবাসাକୁ ସମସ୍ତେ ଭଲ ପାଆନ୍ତି। ମୁଁ ବି এই ସମସ୍ତଙ୍କୁ ଭଲ ପାଏ। ମଣିଷ ମଣିଷ ଭିତରେ ଯଦି ଭଲ ନଥାଏ
ତାହେଲେ ଏ ଦୁନିଆ ବଞ୍ଚି ରହିବ କେମିତି? ସେ ଭଲ ପାଇବା ଅଲଗା ବିଜୁ। ମହୁମାଛି ଯେମିତି ଫୁଲକୁ ଭଲ ପାଏ, ନଦୀ ଯେମିତି ସାଗରକୁ ଭଲ ପାଏ, ମୟୂର ଯେମିତି ମେଘକୁ ଭଲ ପାଏ, ତମକୁ ମୁଁ ଠିକ୍ ସେହିପରି ଭଲ ପାଏ ବିଜୁ। ତମକୁ ଦେଖିଲା ପରେ କାହିଁକି କେଜାଣେ ମୋ ମନ ଯୌବନ ତମ ଛୁଆ ପାଇବା ପାଇଁ ବ୍ୟାକୁଳ ହେଉଛି ବିଜୁ। ମୁଁ ତମକୁ ମୋ ଜୀବନ ସାଥୀ କରିବାକୁ ଚାହେଁ ବିଜୁ। ହଁ, ମଣିଷ ଯାହା ଚାହେଁ ତା ପାଇନା ସାଂସବାଣୀ। ତମର ମୋର ଭିତରେ ଆକାଶ ତଳ ଫରକ ଅଛି। ସାଂସବାଣୀ ମୁଁ ତ ଭଲ ପାରିବିନି, କାଳିଶ ସାହେବଙ୍କ ସହିତ ବେଇମାନି କରିପାରିବିନି। ତମେ ଏତେ ନିଷ୍ଠୁର? ଗୋଟିଏ ଝିଅ ପିଲାର ମନ କଥାକୁ ତମେ ବୁଝିପାରିଲନି। ତମେ ଯଦି ମତେ ଭଲ ପାଇବନି ତାହେଲେ ସତ କହୁଛି ବିଜୁ, ରେମାଳି ପର୍ବତରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି ଲୀନ। ତମେ ଯାଉଛ ତା କରିବାର। ତାହେଲେ ତମେ ଚାଲିଯାଅ। ଠିକ ଅଛି, ମୁଁ ତାହେଲେ ଯାଉଛି। ବିଜୁ ସାଂସବାଣୀ, ତୁ କଣ କରୁଛ? ସାଂସବାଣୀ, ତମେ ସବୁ କଣ କରୁଛ? ଅଲଗା କରୁଛି। ନା, ମୁଁ ଜମାରୁ ବୁଲେଇବିନି। ତମ ମୁତାବକ ଖରାପ ହେଇଛନ୍ତି କଣ? ଆରେ ଅଲଗା କରୁଛି। ନା କହିଲି ପରା, ମୁଁ ଜମାରୁ ବୁଲେଇବିନି। ତମେ ମତେ ଭଲ ପାଇବ କି ନାହିଁ ସେଇଟା ଆଗେ କୁହ, ନହେଲେ ମୁଁ ସତରେ ଡେଇଁ ପଡ଼ିବି। ତମେ ସବୁ କଣ କରୁଛ? ତମର କି ଲାଜ ଲାଗୁନି? ଛି, ତମେ ମତେ ଭଲ ପାଇବ କି ନାହିଁ ସେଇଟା ଆଗେ କୁହ ମ, ନହେଲେ ମୁଁ ସତରେ ଡେଇଁ ପଡ଼ିବି। ଆଉ ନାହିଁ କହୁଛି। ପ୍ଲିଜ ତମେ ଜମା ସେମିତି କହନି। ଆରେ ଅଲଗା କରୁଛି। ନା, ମୁଁ ଜମାରୁ ବୁଲେଇବିନି। ତମେ ମତେ ଭଲ ପାଇବ କି ନାହିଁ ସେଇଟା ଆଗେ କୁହ, ନହେଲେ ସତରେ ଡେଇଁ ପଡ଼ିବି। ଦେଖ ସାଂସବାଣୀ, ମୁଁ ତ ଭଲ ପାରିବି ନା, ପାରିବିନି। ତାହେଲେ ତ ମୁଁ ସତରେ ଡେଇଁ ପଡ଼ିବି ବିଜୁ। ଆଉ ନାହିଁ ସାଂସବାଣୀ, ନାହିଁ। ଡେଇଁଲି ଆଉ ନାହିଁ କହୁଛି। ଡେଇଁଲି ଆଉ କେମିତି ବୁଝେଇବି ତମକୁ? ସତରେ ଡେଇଁ ପଡ଼ିବି ବିଜୁ। ଆରେ କେମିତି ସତରେ ବୁଝେଇବି? ଡେଇଁ ପଡ଼ିବି। ଆଉ ନାହିଁ କହୁଛି। ତମେ ମତେ ଭଲ ପାଇବ କି ନାହିଁ ସେଇଟା ଆଗେ କୁହ, କଣ କହିବି? ନହେଲେ ସତରେ ଡେଇଁ ପଡ଼ିବି। আর নাহি সাংসবাণী, প্লিজ অলগা করছে। আরে নাহি। আরে ডেইলি বিজু, ডেইলি তাহলে ঠিক আছে সাংসবাণী, মু তুম কথা রাজি। মু তো ভালো পাই। এসটা ল। তাহলে মতে আই লভ ইউ বলি কুহ। কহুছ না ନାହିଁ ମ, ନହେଲେ ମୁଁ ସତରେ ଡେଇଁ ପଡ଼ିବି। আরে তুমি সব কল করছো? তোমার ଟିକେ লাজ লাগুনি? ତମେ କହୁଛ ନା ନାହିଁ? আই লাভ ইউ সাংসবাণী, আই লাভ ইউ। প্লিজ এসটা ল। ତମେ ସତ କହୁଛ ବିଜୁ? ହଁ ସାଂସବାଣୀ, ମୁଁ ତାକୁ ଭଲ ପାଏ। ଆଉ ଥରେ କୁହ ନା ବିଜୁ ଆଇ ଲଭ୍ ୟୁ ବୋଲି। ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ବିଜୁ ପ୍ଲିଜ୍, ଆଉ ଥରୁଟିଏ କୁହ ନା, ଆଉ ଥରୁଟିଏ। আই লাভ ইউ সাংসবাণী, আই লাভ ইউ। ତାହେଲେ ମତେ ସାନ ସାଇବାଣୀ ନ କହି ଥରେ ମତେ ବିନ୍ଦିଆ ବୋଲି କୁହ ନା ବିଜୁ। ଥରୁଟିଏ ମତେ ବିନ୍ଦିଆ ବୋଲି କୁହ ନା। বিন্দিয়া, বিন্দিয়া, আই লাভ ইউ। আই লাভ ইউ বিন্দিয়া, আই লাভ ইউ। I love you বিজু, I love you. আরে